ବିକାଶ ସର୍ବସ୍ପର୍ଶୀ ହେବା ଦରକାର। ସେଇଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ କୁହନ୍ତି, ସବକା ସାଥ ସବକା ବିକାଶ, ଯାହା ପ୍ରତିଫଳିତ ହୁଏ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ଦାସଙ୍କ କାର୍ଯ୍ୟଶୈଳୀରେ। ରେମୁଣା ଅଞ୍ଚଳର ବିକାଶ ଜାତି ଧର୍ମ ମାନେ ନାହିଁ, ବିକାଶ ସମସ୍ତଙ୍କ ପାଇଁ, ବିକାଶ ଘରେ ଘରେ। ଯେଉଁଠି ଆବଶ୍ୟକ ପଡ଼ିଛି ନୂତନ ମନ୍ଦିରର ନିର୍ମାଣ କାର୍ଯ୍ୟ ହେଉ, ପୁରୁଣା ମନ୍ଦିରର ପୁନରୁଦ୍ଧାର କାର୍ଯ୍ୟ ହେଉ, ପୁରୁଣା ମନ୍ଦିରର ବିକାଶ କାର୍ଯ୍ୟ ହେଉ, ମାନ୍ୟବର ବିଧାୟକ କେବେ ପଛଘୁଞ୍ଚା ଦେଇନାହାନ୍ତି। ତାଙ୍କର ସହଯୋଗ, ତାଙ୍କର ସମର୍ଥନ ମଠ ମନ୍ଦିରର ବିକାଶ କ୍ଷେତ୍ରରେ ରେମୁଣାକୁ ଆଗେଇ ନେଇଛି। ଦୁର୍ଗା ମନ୍ଦିର, ଦୁର୍ଗା ମନ୍ଦିର ଆଉ ମହାଦେବ ଅଛନ୍ତି, ବହୁତ ପୁରାତନ। ପତ୍ରିପାଳ ପୁଟ ପୋଖରୀ ସାମ୍ନାରେ, ପୁଟ ପୋଖରୀ ଏଠି ମନ୍ଦିର ବହୁତ ପୁରାତନ ମନ୍ଦିର। ପୁରାତନ ମନ୍ଦିରର ସାମ୍ନାରେ 2000 ସ୍କୋୟାର ଫୁଟର ଯେଉଁ ଛାତ ଥିଲା, ଯେଉଁଟାକି ଆଜିକି 20 ବର୍ଷ, 15 ବର୍ଷ ଧରିକି ଆମେ ତା'ର ପ୍ରଶାସନ ପାଖରୁ କୌଣସି ଆମେ ପାଇପାରିନଥିଲୁ। ଏଥର ଯେଉଁ ଆମର ଗୋବିନ୍ଦ ଭାଇ ଜିତିକି ଆସିଥିଲେ, ଆସିଲା ପରେ ସେଇ ଏଇଟାକୁ ବହୁତ ମାନେ ତାକୁ ବହୁତ ବହୁତ କୃତଜ୍ଞତା। ବର୍ତ୍ତମାନ ସେ 11.5 ଲକ୍ଷ ଟଙ୍କା ଦେଇଛନ୍ତି, ଯେଉଁଟାକି ବର୍ତ୍ତମାନ ଏଇ କାରୁକାର୍ଯ୍ୟଟା ହେଇଛି, ବର୍ତ୍ତମାନ ତ କମ୍ପ୍ଲିଟ୍ ହେଇଯାଇଛି। ହେଇଗଲା ପରେ ଯାତ୍ରୀମାନେ ବହୁତ ଶାନ୍ତି ଶୃଙ୍ଖଳା ଏ ବର୍ଷ ଜାଗର ପାଇଁ ବହୁତ ଖୁସି ଆଉ ବହୁତ ବି ଧନ୍ୟବାଦ ତାଙ୍କୁ ଜଣାଉଛନ୍ତି ସବୁ ଯାତ୍ରୀମାନେ ଆସିକି। ଆଉ ଗତ ଦୁର୍ଗା ପୂଜା ବେଳକୁ ଆମର ଛାତ ପଡ଼ିଯାଇଥିଲା, ତଥାପି ତଳ କାମ ସରିନଥିଲା, ତଥାପି ଯାତ୍ରୀମାନେ ଆସିଗଲେ। ଯାହା ବହୁତ ବହୁତ ଧନ୍ୟବାଦ ଏମ୍ଏଲ୍ଏଙ୍କୁ, ଯାହାକି ଏତେ ଦିନ ପରେ ସିଏ ଏଇ ମନ୍ଦିରର ବହୁତ ଉନ୍ନତିର କାମ ସେ କରୁଛି। ଗୋବିନ୍ଦ ଭାଇଙ୍କ ଦ୍ୱାରା ଇଏ ଛାତ ବି ପଡ଼ିଲା, ଏଠି ମାର୍ବଲ ବି ହେଇଛି। ଗୋବିନ୍ଦ ଭାଇଙ୍କର ମାଆଙ୍କର ଏତେ ଅନୁକମ୍ପା ତାଙ୍କ ପ୍ରତି ପଡ଼ିଲା ଏବଂ ସିଏ ମନ୍ଦିରକୁ ଏତେ ଉନ୍ନତି କରିଦେଲେ, ଯାହାଦ୍ୱାରା ବର୍ତ୍ତମାନ ଯାତ୍ରୀ ବି ବହୁ ସମାଗମ ହେଉଛନ୍ତି। ଯାତ୍ରୀ ସମାଗମ ହେଲେ ମନ୍ଦିରର ଉତ୍ତର ଉତ୍ତର ଉନ୍ନତି ହେବ। ମୁଁ ଆହୁରି ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ଗୋବିନ୍ଦ ଭାଇଙ୍କୁ ଆହୁରି ଉଜ୍ଜଳ କରାନ୍ତୁ, ସେ ଏଇଭଳିଆ ମନ୍ଦିରକୁ ଅନୁଦାନ ଦେଇ ଚାଲିଥାନ୍ତୁ। କେବଳ ଏତିକି ନୁହେଁ, ଯେଉଁଠି ଆବଶ୍ୟକ ପଡ଼ିଛି ଅଧାଗଢ଼ା ମସଜିଦକୁ ସମ୍ପୂର୍ଣ୍ଣ କରିବାର ଗୁରୁଦାୟିତ୍ୱ ମଧ୍ୟ ବିଧାୟକ ବହନ କରିଛନ୍ତି। ଆମର ଏଇଟା ହରିପୁର ঈଦଗାହ ମସଜିଦ ନୂତନ ଭାବରେ ତିଆରି ହେଇଛି, ଯେଉଁଟା ଆମର ଗୋବିନ୍ଦ ଭାଇ ଯେତେବେଳେ ଏମ୍ଏଲ୍ଏ ଜିତିଲେ, ହଁ, ଏଇଟା ମାନେ ଅଧା କାମ ହେଇଥିଲା। ତାଙ୍କୁ ଗାଁ ଲୋକ ସବୁ ଯାଇକି ଆମେ କହିବା ଦ୍ୱାରା ସେ ଆମକୁ 70,000 ଟଙ୍କା ତାଙ୍କ ଏମ୍ଏଲ୍ଏ ପାଣ୍ଠିରୁ ଦେଲେ। ତେଣୁ ଆମର ଏହା ପୂର୍ଣ୍ଣାଙ୍ଗ ତାର ପ୍ଲାଷ୍ଟର ମ୍ଲାଷ୍ଟର ଯାହା ବାକି ଥିଲା ସବୁ ପୂର୍ଣ୍ଣାଙ୍ଗ କରି ମସଜିଦଟାକୁ ଏମ୍ଏଲ୍ଏଙ୍କର ଅନୁଦାନ ଦ୍ୱାରା ମସଜିଦଟା ସମ୍ପୂର୍ଣ୍ଣ ହେଲା। ଯେ ସମସ୍ତେ ଆସିକି ନମାଜ ଯିଏ ପଢ଼ୁନଥିଲେ ସେ ବି ଆସିକି ପଢ଼ୁଛନ୍ତି, ଆମେ ବି ପଢ଼ୁଛୁ ନା, ସୁବିଧା ସମସ୍ତଙ୍କୁ ହେଉଛି। ଏବେ ଆମେ ବହୁତ ଶାନ୍ତିର ଚଳିପାରୁଛେ, ନମାଜ ବି ସମସ୍ତେ ପଢ଼ିପାରୁଛନ୍ତି, ସବୁ ଏରିଆର ଲୋକ ବି ଆସିକି ପଢ଼ିପାରୁଛନ୍ତି। ଜଣେ ମୁଁ ଜଣେ ସେକ୍ରେଟେରୀ, ଏ ତାହାରପୁର ঈଦଗାହ ମସଜିଦରେ ସେକ୍ରେଟେରୀ। ଆଗରୁ ମୋତେ ବିଧାୟକ କିଛି ପଇସା ସାହାଯ୍ୟ କରିଛନ୍ତି ମସଜିଦରେ, ଯାହା ହଉ କିଛି କାମ କରିକି ଏବେ ଆମେ ଗାଁବାସୀ ସମସ୍ତେ ସନ୍ତୁଷ୍ଟ। ଏ ମସଜିଦରେ ତିନି ପାଞ୍ଚ ୱକ୍ତ ନିମାଜ ପଢ଼ି ପାରୁଛୁ ଆଉ ପାଠ ବି ପଢ଼ି ପାରୁଛୁ, ବହୁତ ଖୁସି। ତାପରେ ସାର୍, ଆମର ଏତିକ ଆଶା ଯେ ଏଇ ମଦ୍ରସା ଲତିଫିଆ ବିଦ୍ୟାଳୟଟିକୁ ଗ୍ରେଡ଼ଟି ଦେଲେ ଆମର ଛୋଟ ଛୋଟ ପିଲାମାନେ ଦୂର ଦୂରାନ୍ତ ଯିବା ପାଇଁ ସଡ଼କରେ ବହୁତ ଯାନବାହନ ବହୁତ ଅସୁବିଧା, ଯାହା ହେତୁକୁ ଆମେ ବହୁତ ସନ୍ତୁଷ୍ଟ ହୁଅନ୍ତୁ, ବହୁତ ଖୁସି ହୁଅନ୍ତୁ। ସେଇଥିପାଇଁ ତ ଆଜି ସମସ୍ତ ଜାତି, ସମସ୍ତ ଧର୍ମର ଲୋକ ବିଧାୟକଙ୍କର ଜୟ ଜୟଗାନ କରୁଛନ୍ତି। ଗୋବିନ୍ଦ ଚନ୍ଦ୍ର ଦାସଙ୍କ ବିଧାୟକ ସମୟରେ ବିକାଶ ଘରେ ଘରେ। ସେଇଥିପାଇଁ ରେମୁଣାରେ ଆଜି ଗୋଟିଏ ସ୍ୱର ଶୁଭୁଛି, ଗୋବିନ୍ଦ ଦାସ ପୁଣି ଥରେ।